ଦୋଡ଼ି ମହୁରୀ ଓ ନାଗରାରେ କମ୍ପିଲା ପରିବେଶ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠରେ ଆଷାଢ଼ି ପର୍ବ ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ଜଗତ କଲ୍ୟାଣ ପାଇଁ ମା ତାରିଣୀ ଦିନସାରା ଉପବାସ ରହିଥାନ୍ତି, ଫଳରେ ଏହି ଆଷାଢ଼ି ପର୍ବରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ। ମଧ୍ୟରାତ୍ରିରେ କେବଳ ମୁଖ୍ୟ ପୂଜକ ମାଙ୍କ ପାଖରେ ନିଶି ପୂଜା କରିଥାନ୍ତି। କିମ୍ବଦନ୍ତୀ କହେ ଏହି ପର୍ବରେ ମା ବାଘ ରୂପରେ ଆସି ମନ୍ଦିର ବେଢ଼ା ମଧ୍ୟରେ ପୂଜା ପାଇଥାନ୍ତି। ଆମେ ତ ଦେଖିଛୁ ଆମ ଜେଜେବାପାଙ୍କା ଯେତେବେଳେ ସେ ପୂଜା କରୁଥିଲେ ମାଙ୍କୁ, ସେତେବେଳେ ସେମାନେ ମାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରୁଥିଲେ ଏବଂ ସେଠି ପୂଜା କୁଡ଼ି ଦେବା ଭିତରେ ବାଘ ସ୍ୱତନ୍ତ୍ର ମା ବାଘ ରୂପରେ ଆସିବି ସେ କୁଡ଼ି ଖାଇଥାନ୍ତି ଏବଂ ପୂଜା ପାଇକି ଯାଇଥାନ୍ତି। ତ ସେଇଟା ମାନେ ସତ ଘଟଣା, ଯେଉଁଟାକି ମାନେ ଏପର୍ଯ୍ୟନ୍ତ ବି ଲୋକ ବିଶ୍ୱାସ କରୁଛନ୍ତି, ଆମେ ବି ସେଇଟା ବିଶ୍ୱାସ ବି କରିଛୁ। ଆମେ ତ ଦେଖିନାହିଁ, ତ ଆମ ପୂର୍ବପୁରୁଷ ଯେଉଁମାନେ କରୁଥିଲେ ପୂଜା ଜେଜେବାପାଙ୍କା ସେମାନେ ଦେଖିଛନ୍ତି। ପ୍ରତ୍ୟେକ 22 ଖଣ୍ଡ ମହୁଦିଆର ଗ୍ରାମବାସୀ ସବୁ ଆସନ୍ତି ମାଆଙ୍କୁ ପୂଜା ବୁଦା ସମର୍ପଣ କରି କେମିତି ଚାଷବାସ ଭଲ ହେବ, ଚାଷ ଜମିରେ ପୋକ କୀଟପୋକ ନ ଲାଗିବ, ସେଇଥିପାଇଁ ମାଆଙ୍କ ବର୍ଷର ଗୋଟିଏ ଦିନ ସମସ୍ତ ଇଏ ପାଇଁ ଉପବାସ ରହି ବିଷ୍ଣୁକୁ ଆରାଧନା କରନ୍ତି। ସନ୍ଧ୍ୟା 6 ପରେ ଖୋଲିଲା ପରେ ମଙ୍ଗଳ ଆଳତୀ ହେଲା ପରେ 22 ଖଣ୍ଡ ମଉଜାର ଯେଉଁ ଆସିଥାନ୍ତି ସେମାନେ ସବୁ ଭୋଗ ଧରିକି ବୁଦାପୁଦା ସମର୍ପଣ କରି ଇଏ କରିକି ଯାଆନ୍ତି। ଆଷାଢ଼ି ପର୍ବକୁ କୃଷିଭିତ୍ତିକ ପର୍ବ ଭାବେ ପାଳନ କରନ୍ତି ଲୋକ। ବର୍ଷା ଦିନ ଆରମ୍ଭରେ ଏହି ପର୍ବ ପାଳନ ହୋଇଥାଏ। ଏହି ଦିନ ଘଟଗାଁ ଅଞ୍ଚଳର 22 ଖଣ୍ଡ ମୌଜାର ମୁଖିଆମାନେ ଚାଷ କାର୍ଯ୍ୟ ଭଲ ପାଇଁ ମାଆଙ୍କ ନିକଟରେ ବୋଦା ସମର୍ପଣ କରିଥାନ୍ତି। ଏହି ଦିନରେ ମାଆଙ୍କ ନିକଟରେ ବୋଦା ସମର୍ପଣ କଲେ ଭଲ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଗରୁ ଗୋଟେ ମାଆଙ୍କର ଆଷାଢ଼ି ପର୍ବ ପରମ୍ପରା ରହିଆସୁଛି। 22 ଖଣ୍ଡ ମୌଜାର ପ୍ରତ୍ୟେକ ଗାଁରୁ ସମସ୍ତେ ଆସିକି ବୁଦା ମାଆଙ୍କୁ ସମର୍ପଣ କରିକି ପୂଜାପାଠ କରିକି କେମିତି ଚାଷବାସ ଭଲ ହେବ ଏଥିପାଇଁ ମାଆଙ୍କ ପାଖରେ ଇଏ କରିବେ। ମାଆଙ୍କର ଯେଉଁ ମୁଖ୍ୟ ପର୍ବମାନଙ୍କ ଭିତରୁ ଆଷାଢ଼ି ପର୍ବ ଏକ ଅନ୍ୟତମ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଆଷାଢ଼ି ପାଳନ କରାଯାଇଥାଏ। ଆଜି ମାଆ ହେଉଛି ଭକ୍ତମାନଙ୍କ ପାଇଁ ଉପାସ କରନ୍ତି, ସେଥିପାଇଁ ମନ୍ଦିର ଦିନବେଳେ ବନ୍ଦ ରହିଥାଏ। ମନ୍ଦିର ସକାଳୁ ଯେମିତି ପ୍ରତିଦିନ ଖୋଲେ ଆଜି ଖୋଲିନଥାଏ। ମନ୍ଦିର ସନ୍ଧ୍ୟା 7 ବେଳେ ଖୋଲା ହୋଇଛି ଆଉ ରାତି 10 ପର୍ଯ୍ୟନ୍ତ ଖୋଲା ରହିବ। ସେହି ଭିତରେ ହଜାର ହଜାର ଭକ୍ତ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଏଠି 22 ଖଣ୍ଡ ମୌଜା ଯେଉଁ ଅଛନ୍ତି ଘଟଗାଁ ଆଖପାଖରେ, ତାଙ୍କୁ ସବୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଚାଷ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ବୋଲି ସେମାନେ ଆସିକି ସ୍ୱତନ୍ତ୍ର ପୂଜା କରନ୍ତି ମାଆଙ୍କ ପାଖରେ। ଆଷାଢ଼ି ପର୍ବର ସନ୍ଧ୍ୟାବେଳେ ମାଆଙ୍କ ସୁନାବେଶ ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।